ବିଜୁ ପଟ୍ଟନାୟକକୁ ଯେତେବେଳେ 6 ବର୍ଷ ହୋଇଥିଲା ସେତେବେଳେ ଜଣାପଡ଼ିଲା କି ତାଙ୍କର ବୃହଦନ୍ତ ପାଖରେ ଏକ ଘା ହେଇଛି, ଯେଉଁଥିରେ ଘାର ଅପରେସନ୍ ହେବା ନିହାତି ଦରକାର। ଘାର ଅପରେସନ୍ ନହେଲେ ବିଜୁ ପଟ୍ଟନାୟକ ଆଉ ବଞ୍ଚିବେ ନାହିଁ। ଏହିଭଳି କଥା ଡକ୍ଟର ତାଙ୍କ ଫ୍ୟାମିଲିକୁ ଜଣାଇଥିଲେ। କିନ୍ତୁ ସେତେବେଳେ ଗୋଟେ କଥା କ'ଣ ନା, ଗୋଟେ ଛୋଟ ପିଲାର ବୃହଦନ୍ତ ଅପରେସନ୍ କରିବା ଏତେ ସହଜ ନଥିଲା, କାରଣ ଛୋଟ ପିଲା ସହିପାରିବ ନ ସହିପାରିବ ସେଇଟା ଗୋଟେ ଅଲଗା କଥା, ଠିକ୍ ଅଛି। ତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଡକ୍ଟର ଆଶ୍ଚର୍ଯ୍ୟ ହେଇଥିଲେ କି କ'ଣ କରାଯିବ ନେକ୍ସଟ ଷ୍ଟେପ୍। ସେତେବେଳେ ବିଜୁ ପଟ୍ଟନାୟକ, ଯାହାକୁ ଆମେ ସାହସୀ ବିଜୁ ପଟ୍ଟନାୟକ ରୂପେ ଜାଣୁ, ସେ ଛୋଟବେଳେ ହିଁ ସାହସ ଥିଲେ। ସେ କହିଲେ ଡକ୍ଟରକୁ, ହେ ଡକ୍ଟର, ଆପଣ ମୋର ବିନା ଭୟରେ ଅପରେସନ୍ କରନ୍ତୁ, ମୁଁ କିଛି ବି ଡରିବାର ନାହିଁ। ଆପଣ ଯେମିତି ଅପରେସନ୍ କରିବା କଥା କରନ୍ତୁ, ଠାକୁର ଡାକି ମୋର କିଛି ବି ଡରିବା ଦରକାର ନାହିଁ, ଆପଣ ଆପଣଙ୍କ କାମ କରନ୍ତୁ। ତ ଏହି ବକ୍ତବ୍ୟ ଶୁଣିଲା ପରେ ଡାକ୍ତର ଜଣକ ବିଜୁ ପଟ୍ଟନାୟକଙ୍କର ଖୁସିରେ ଏବଂ ନିର୍ଭୟରେ ଅପରେସନ୍ କରିଥିଲେ। ଏବଂ ସେଇ ବିଜୁ ପଟ୍ଟନାୟକ ଆଜି, ଯାହାକୁ ଆମେ ଭୂମିପୁତ୍ର ଏବଂ ସାହସୀ ପ୍ରବାଦ ପୁରୁଷ ରୂପେ ଜାଣୁଛୁ, ଠିକ୍ ଅଛି। ତ ଦେଖନ୍ତୁ, ଏହା ଥିଲା ବିଜୁ ପଟ୍ଟନାୟକଙ୍କର ଅତୀତର ଏକ କଥା। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।